ଖୋଲା ଖୋଲା ଚାଲିଛି ନିଷେଧାଞ୍ଚଳରେ ମାଛ କାଠ ମାଫିଆଙ୍କ ରାଜ। ମାଛ ମାଫିଆଙ୍କ ମୋଟା ଅଙ୍କରେ ବନ ବିଭାଗ ଚୁପ। ବନ ବିଭାଗ ମାଛ ମାଫିଆଙ୍କ ମଧ୍ୟରେ ଚୋରା ପିରତି। ଟଙ୍କା ନେଇ ନିଷେଧାଞ୍ଚଳରେ ମାଛ ମାଫିଆଙ୍କୁ ଅନୈତିକ କାର୍ଯ୍ୟକୁ ଅନୁମତି। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ଓ ରାଜନଗର ରେଞ୍ଜର ନିର୍ଦ୍ଦେଶାଞ୍ଚଳରେ। ବେଧଡ଼କ ଭାବେ ବନ ବିଭାଗ ଚଣାତରେ ଚାଲିଛି ମାଛ ଧରା। ଭେକ୍ଟା ଜାଲ ପାଖରୁ ଆରମ୍ଭ କରି ବେଡ୍ ଜାଲ ପର୍ଯ୍ୟନ୍ତ ବିଭିନ୍ନ ଜାଲ ବସାଇ ମାଛ ଜାଳ ପାଖରୁ ଆରମ୍ଭ କରି ବଡ଼ ମାଛ ଧରି ମାଛ ବଂଶକୁ ନିପାତ କରୁଛନ୍ତି ମାଛ ମାଫିଆ। ଯାହାଫଳରେ କୁମ୍ଭୀରମାନେ ନିଷେଧାଞ୍ଚଳରେ ଖାଦ୍ୟ ନ ପାଇ ଭିତରକନିକା ଛାଡ଼ି ଗାଁ ଗହଳିର ନଦୀନାଳ ପୋଖରୀ ଭିତରେ ପଶି ଲୋକଙ୍କ ଧନଜୀବନ ନଷ୍ଟ କରୁଛନ୍ତି। ଖାଲି ମାଛ ମାଫିଆ ମାଛ ମାରୁନାହାନ୍ତି, ତା ସହିତ ଜଙ୍ଗଲରୁ ଗରାଣୀ କାଠ କାଟି ସେ କାଠକୁ ବେଡ୍ ଜାଲ ବସାଇବା ପାଇଁ କିଳା ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ମାଛ ମାଫିଆମାନେ ଭିତରକନିକା ନିଷେଧାଞ୍ଚଳରେ ବନ ବିଭାଗକୁ ହାତ ଗୁଞ୍ଜା ଦେଇ ଶତାଧିକ ବୋର୍ଡ ରଖିଛନ୍ତି, ଆଉ ବୋର୍ଡ ପାଖକୁ ଯିବା ଆସିବା କରିବା ପାଇଁ ଜଙ୍ଗଲକୁ ସୁରକ୍ଷା ଦେଉଥିବା ତାର ଜାଲିକୁ କାଟି ରାସ୍ତା କରୁଛନ୍ତି। ଏଭଳି ଅନୈତିକ କାର୍ଯ୍ୟ ଦୀର୍ଘ ବର୍ଷ ହେବ ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ରେଞ୍ଜରେ ଗର୍ତ୍ତ ମୌଜା, କେରୁଆପାଳ, ବନିପାଳ, ପ୍ରଭାତି, ଅହିରାଜପୁର ଓ ଶୈଳେନ୍ଦ୍ର ସରାଇ ଅଞ୍ଚଳରେ ହୋଇଆସିଥିଲେ ସୁଦ୍ଧା ମାଛ ମାଫିଆଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ବନ ବିଭାଗ। କାରଣ ଏସବୁ ଅନୈତିକ କାର୍ଯ୍ୟକୁ ନିଜେ ବନ ବିଭାଗ ଅନୁମତି ଦେଇଥିବା ନେଇ ପରିବେଶବିତ ମତ ରଖିଛନ୍ତି। ପରିବେଶବିତ କହିଛନ୍ତି, ଯେଉଁଠି ମାଛ ମାଫିଆ ବୋର୍ଡ ରଖି ମାଛ ମାରୁଛନ୍ତି ତାହା ସମ୍ପୂର୍ଣ୍ଣ ନିଷେଧାଞ୍ଚଳ, ତାହା ପୁଣି ବନ ବିଭାଗ ବିଟ୍ଘର ସାମ୍ନାରେ। ଯଦି ଏସବୁ ଅନୈତିକ କାର୍ଯ୍ୟ ବିଟ୍ଘର ସାମ୍ନାରେ ହେଉଛି, ତାହା ଉପରେ ବନ ବିଭାଗ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଜଙ୍ଗଲ ଓ ତାହାର ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ରାଜ୍ୟର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଅଧିକ ତତ୍ପରତା ଦେଖାଇଛନ୍ତି, ଠିକ୍ ସେତିକି ବେଳେ ଟଙ୍କା ଲୋଭରେ ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ରାଜନଗର ରେଞ୍ଜରେ ମାଛ ମାଫିଆଙ୍କ ସହିତ ବନ ବିଭାଗ ହାତ ମିଳାଇ ଜଙ୍ଗଲ ଓ ତାହାର ଜୀବଜନ୍ତୁଙ୍କୁ ଧ୍ୱଂସ କରୁଛି। ବିକ୍ରମ କେଶରୀ ବିଶ୍ୱାଳ, ପରିବେଶବିତ୍। ନାଇଁ, ଏଇଟା ତ ଦୁଃଖର ବିଷୟ, ଗୋଟେ ସମୟ ଥିଲା ଗଭର୍ଣ୍ଣମେଣ୍ଟ ଯେହେତୁ ଆକୁ ସାଞ୍ଚୁରୀ ଏରିଆ ଗୋଟେ ଘୋଷଣା କରିଛନ୍ତି, କିନ୍ତୁ ଗୋଟେ ସମୟ ଥିଲା କିଛି ଲୋକ ବସବାସ କରୁଥିଲେ, ଲୋକ ନିଜର ପେଟପାଟଣା ନିଜର ବୃତ୍ତି ଭାବି ମାଛ ଧରିବାଠାରୁ ଆରମ୍ଭ କରି ଶୁଖିଲା କାଠ ସଂଗ୍ରହ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ବିଜନେସ୍ରେ କନ୍ଭର୍ଟ ହେଇଯାଇଛି। କିଛି ମାଫିଆ ସେଠି ପହଞ୍ଚି ନିଜର ଆଡ଼ା କେନ୍ଦ୍ର ସ୍ଥଳୀ ବନେଇଛନ୍ତି, ସେଠି ବେଆଇନ ମାଛ ଧରା ହଉ କିମ୍ବା କୁମ୍ଭୀରଙ୍କର ଯେଉଁ ଖାଦ୍ୟ ତାକୁ ଛଡ଼େଇ ନିଆଯାଉ, ତାଙ୍କ ଠାରୁ କଙ୍କଡ଼ା ଠାରୁ ଆରମ୍ଭ କରି ଜାଲ ପର୍ଯ୍ୟନ୍ତ ସବୁ ପ୍ରକାର ବେଆଇନ କାମ ସେଠି ହେଉଛି। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ଯେ ବନ ବିଭାଗର ନଲେଜରେ ବନ ବିଭାଗର ନିରୀକ୍ଷଣରେ ଏସବୁ ହେଉଛି, ବନ ବିଭାଗ ସେଠି ଥାଇକି ବି ଉପରିସ୍ଥ ଅଧିକାରୀ ଜାଣିପାରୁନାହାନ୍ତି ସେମାନଙ୍କର ବନ ଯେଉଁମାନେ ସେଠି ରହୁଛନ୍ତି ମାଛ ଧରୁଛନ୍ତି ନିଜର ବୋଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ନିୟମ କାନୁନ ମାନିବା ମାନେ ଜଣେଇ ଦିଆଗଲା ପରେ ବି ତାପରେ ବି ସେମାନେ ଦିନରେ ଦିନ ଦୁଇ ପରେ ରୋକଠକ୍ ସମସ୍ତଙ୍କ ସାମ୍ନାରେ ବେପାର କରୁଛନ୍ତି, ମାଛ ଠାରୁ ଆରମ୍ଭ କରି କାଠ ପର୍ଯ୍ୟନ୍ତ ଯାହା ଯାହା ବି ଅଛି। ନାଇଁ ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ବନ ବିଭାଗ ରୋକ ଲଗେଇବ କେତେବେଳେ, ଯେତେବେଳେ ସଚ୍ଚୋଟ ଗୋଟେ ଅଫିସର ଆସିବ କି ସଚ୍ଚୋଟ ଲୋକ ଗୋଟେ ଆମ ନଜରରେ ରହିବ। ଜଣେ ସଚ୍ଚୋଟ ଲୋକ ନିଶ୍ଚିନ୍ତ ଜଣେ ପରିବେଶ ଉପରେ ନିର୍ଭର ମାନେ ପରିବେଶକୁ ସୁଚାରୁ ରୂପେ ଆଗକୁ ବଢ଼ିବା କିମ୍ବା ଗଛ ଲଗେଇବା ଠାରୁ ଆରମ୍ଭ କରି ଗୋଟେ ଭଲ ପରିବେଶ ସୃଷ୍ଟି କରିବା, ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା ବିଚାରର ମଣିଷ ହିଁ ଏଇଟା କରିପାରିବ। କିନ୍ତୁ ଏମାନେ ରାତି ପାଇଲେ ନିଜର ମାନେ ସରକାର ତାଙ୍କୁ ଜଗେଇଛନ୍ତି ଏଇଟାକୁ ଜଗିବା, କିନ୍ତୁ ନିଜର ପେଟ ପାଟଣା ଠାରୁ ଉର୍ଦ୍ଧ୍ୱରେ ଏମାନେ ଅନ୍ୟମାନଙ୍କ ଠାରୁ ଲୁଟିବାର ଯେଉଁ ବିଚାର ରଖି ସମସ୍ତଙ୍କ ଠାରୁ ଯେଉଁମାନେ ସବୁ ସେଠି ମାଛ ଧରୁଛନ୍ତି କି କାଠ କାଟିବା ଠାରୁ ଆରମ୍ଭ କରି ମହୁ ଭଲମନ୍ଦ ଯାହା ବି ଅଛି ସେଗୁଡ଼ାକ ସବୁ ଯେହେତୁ ସେମାନଙ୍କ ଠାରୁ ଏମାନେ ପକାଉଛନ୍ତି, ପକେଟରେ ପଇସା ପୁରଉଛନ୍ତି, ତେଣୁ କିଛି କହୁନାହାନ୍ତି। ପରମେଶ୍ୱର ଦାସ ଆଇନ ଛାତ୍ର, ଦେଖୁନ ଦୁଃଖଦ ଘଟଣା, ତାଳଚୁଆ ଭଳି ଗୋଟେ ରୂପାନ୍ତ ଏରିଆରେ ଯେଉଁ ଫରେଷ୍ଟର ମାନେ ରହିଲେ ସେଠି ମାଛ ମାଫିଆ ଆଉ କାଠ ମାଫିଆଙ୍କ ସହିତ ହାତ ମିଳେଇକି ଯେଉଁ ମାଛ କଙ୍କଡ଼ା ଖାଇକି ସେଠି ମାଛ ମାଫିଆ ଛାଡ଼ୁଛନ୍ତି, ଯାହାଫଳରେ ଛୋଟ ମାଛ ବଡ଼ ମାଛ ମରୁଛନ୍ତି, କୁମ୍ଭୀର ମାନେ ଖାଦ୍ୟ ନ ପାଇ ଜନବସତି ଆଡ଼କୁ ଆସୁଛନ୍ତି, ସେ କାଠ ମାଫିଆ ମାନଙ୍କଠୁ କିଛି ହାତ ଗୁଞ୍ଜା ନେଇ ମଧ୍ୟ ସେ ସମ୍ପୂର୍ଣ୍ଣ ଜଣାତରେ ସେ ଲୋକାଲ ଯୋଉ ଫରେଷ୍ଟର ମାନେ ରହିଲେ ଜଣାତରେ ଏଠି ଯୋଉ କାଠ ମଧ୍ୟ ସେଠି ଯାଇକି ଚୋରି ହଉଛି, ଏ ଘଟଣା ବଡ଼ ଦୁଃଖଦାୟକ। ଆମେ ସ୍ଥାନୀୟ ଡିଏଫଓଙ୍କୁ ଅନୁରୋଧ କରୁଛୁ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଦୋଷୀକି ଧରନ୍ତୁ, ଏବଂ ଯୋଉ ଅଫିସର ମାନେ ଉପରେ ମିଶିକି ଏଠି ହାତ ଗୁଞ୍ଜା ନେଇକି କାମ କରୁଛନ୍ତି ତାଙ୍କ ଉପରେ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଡିଏଫଓଙ୍କୁ ଜଣାଉଛୁ। ରାଜନଗର ମନୋଜ କୁମାର ସେଟ୍ଟିଙ୍କ ରିପୋର୍ଟ, ଏ1 ଓଡ଼ିଶା।